ଶୀତ ଦିନ ପାଇଁ ଛାତ ଉପରେ କିଛି ମଞ୍ଜି ପଡ଼ୁଛି ଏବେ, କାହିଁକିନା ଏବେଠୁ ହିଁ ମଞ୍ଜି ପକେଇଦେଲେ ଗଛ ଗ୍ରୋ ଭଲ କରିବ, ଆଉ ତା ସହିତ ହେଉଛି ଶୀତ ଦିନକୁ ଫୁଲ ବି ସଫିସିଏଣ୍ଟ ମିଳିବ। କିନ୍ତୁ କାମ କ'ଣ କରିବୁ ଯେ, ଧନ ଆସିକି ପହଞ୍ଚିଗଲେ ଖାଲି ମୋତେ ପିଜୁଳି ଦିଅ, ତାପରେ ଯାଇ ଯାହା କାମ କରିବ। ତ ସେଥିପାଇଁ ପିଜୁଳି ବିଛା ବିଛାରେ ଲାଗି ପଡ଼ିଲୁ ଦୁଇ ଜଣ। ପିଜୁଳି ଗୁଡ଼ା ଦେଖନ୍ତୁ କେତେ ସୁନ୍ଦର ବନେଇଛି, ସେ ଯେଉଁ ଟିକେ ବର୍ଷା ହେଇଗଲା, ବର୍ଷା ପରେ ପରେ ସବୁ ଗୁଡ଼ାକ ପାଚିଗଲା ଭଳିଆ ପାଚିଯାଇଛି। ଆଙ୍କୁ ସେ ଟିକେ ଲଗେଇଲା ବେଳକୁ ସେ ସବୁ ଖସି ପଡ଼ୁଛି, ମାନେ ହାତ ଯାଏ ଆସୁନାହିଁ। ତା'ପରେ ସେ ପିଜୁଳି ଗଛଟା ନା ଆଗରୁ ଟିକେ ଶୋଇକି ଥିଲା ଛାତ ଆଡ଼ିକି, ହାତ ବହୁଥିଲା ଆମେ ତୋଳି ଆଣିକି ଟାକ୍ ଟାକ୍ ଖାଇଦେଉଥିଲୁ, ଏବେ ଟିକେ ବାଉଁଶ ଡେରା ଦେଇକି ତାକୁ ଠେସିକି ରଖିଛନ୍ତି ନା, ସେଥିପାଇଁ ଆମ ହାତ ଆଉ ଜମା ପାଉନି। ସେଇ ବାପାଙ୍କ ଉପରେ ନିର୍ଭର, ବାପା ହିଁ ବିଛେଇଲେ ଆଙ୍କୁ ସେ ଦେଇକି ବିଛେଇଲା ପରେ ଯାଇକି ଆମେ ଖାଇତେ ପାଉଛୁ, ନହେଲେ ହେଉଛି ଆମ ହାତ ପାଉନି କି କିଛି ନା, ଆମେ ଆଙ୍କୁ ସେ ଲଗେଇଲାକୁ ବି ଆଙ୍କୁ ସେ ବି ପାଉନି, ଖସି ପଡ଼ୁଛି ସବୁ। ସେଥିପାଇଁ କା ବାପା ବିଛେଇକି ଗୋଟେ ଗୋଟେ ଦେଉଛନ୍ତି, ଆମେ ଗୋଟେ ଗୋଟେ ଖାଉଛୁ। ଧନ ଏଠି ଛୁଟିଆ ପିଜୁଳିଟେ ବୋଲି ତାର ପସନ୍ଦ ହେଲାନି, କହୁଛି ନା ମୁଁ ଖାଇବିନି, ମୋତେ ବଡ଼ ବଡ଼ ଦିଅ ପିଜୁଳି। ସେଥିପାଇଁ କା ବାପାଙ୍କ ପାଖକୁ ଗଲେ, ଯାଇକି କହିଲେ ବଡ଼ ପିଜୁଳିଟେ ଦିଅ, ସେ ଛୋଟ ପିଜୁଳିଟା ମୁଁ ଖାଇଦେଲି, ବଡ଼ ପିଜୁଳିଟା ଧନକୁ ଦେଇଦେଲି, ସିଏ ଖାଇଦେଲେ। କେତେ ସୁନ୍ଦର ଦେଖନ୍ତୁ ବନେଇଛି, ବେଶୀ ଯେଉଁଗୁଡ଼ା ଖସି ପଡ଼ୁଛି ନା ସେଗୁଡ଼ା ପୁରା ପାଚି ହେଇଛି, ସେଗୁଡ଼ାକ ସେଥିପାଇଁ ଆମେ ଖାଉନୁ, କାହିଁକିନା ସେଗୁଡ଼ା ଭଲ ଲାଗିବନି, ପୁଡ଼ପୁଡ଼ିଆ ବାଲା ଖାଇଲେ ଭାରି ବଢ଼ିଆ ଲାଗିବ। ବହୁତ ସାରା ଆଜି ବୋଧେ ପିଜୁଳି ବାହାରିବ, ମୁଁ ଏଠି ଖାଇ ଚାଲିଛି, କାଟ କାଟ କରୁଛି, ବଢ଼ିଆ କୁକୁଡ଼ିଆ ଲାଗୁଛି। ସେଥିପାଇଁ ମୁଁ ଗୋଟେ ଖାଇକି ଦେଖିଲି, ମାନେ ଦେଖିବା କେମିତିଆ ଲାଗୁଛି, ବଢ଼ିଆ ଲାଗିଲା, ମିଠା। ତ ସେଥିପାଇଁ ମୁଁ କୁଡ଼କୁଡ଼ କରି ଖାଇଦେଲି, ଆଉ ଗୋଟେ ବଡ଼ଟେ ଧନକୁ ଦେଇଦେଲି। ଦେଖନ୍ତୁ ବଡ଼ଟେ ଧରିକି ଚାଲିଲେ ଏପଟେ ଦେଖିକି କହିଦିଅ, ବଢ଼ିଆ ଟେଷ୍ଟି କହୁଛନ୍ତି, ବଢ଼ିଆ ଟେଷ୍ଟି, ବଢ଼ିଆ ଟେଷ୍ଟି କହୁଛନ୍ତି। ଆହୁରି ବହୁତ ସାରା ପିଜୁଳି ହେଇଛି, କିନ୍ତୁ ଏତିକି ଥାଉ, କାହିଁକିନା ଏତେ ସାରା ପିଜୁଳି ଖାଇ ହେବନି ବି, ସେ ଯେତିକି ଖାଇମୁ ସେତିକି ଉପରେ ଆମେ ତୋଳିଛୁ, ଆଉ ଏଇଟା ତୋଳା ହେବନି। ପାଞ୍ଚ ଛଅଟା ବାହାରିଲା, ଆହୁରି ବହୁତ ସାରା ସେପଟ ସାଇଡ଼୍ ଡାଳରେ ହେଇଛି, କିନ୍ତୁ ଆଉ ତୋଳିମୁନି। ତ ଏଠି ଆମେ ସବୁ ଦେଖନ୍ତି ମୋ ଝିଅ କେମିତି ପିଜୁଳି ଖାଇ କେମିତି ଦୌଡ଼ା ଦୌଡ଼ି କରୁଛନ୍ତି, ଏଇଭଳି ତାଙ୍କର ଏମିତି ହିଁ ଖେଳ, କାହିଁକିନା ଛାତ ଉପରକୁ ଆମେ ଆସିବୁ ମାନେ ସିଏ ହିଁ ଆସିବେ, ଆଉ କିଛି କାମ କରିବାକୁ ସେଥିପାଇଁ କା ସିଏ ବି ଦିଅନ୍ତିନି, କାହିଁକିନା ଆମେ କାମ କିଛି ଯଦି କରିବା ପାଇଁ ପ୍ଲାନ୍ କରିକି ଆସିଥିବୁ, ସିଏ ଆସିକି କ'ଣ କରୁଛ କହିକିରି ଆସିକିରି ଆମ କାନ୍ଧରେ ଝୁଲି ପଡ଼ନ୍ତି, ଏଥିପାଇଁ କିଛି କାମ ବି କରିହେଉନି। ତ ଗାର୍ଡେନ୍କୁ ସେଥିପାଇଁ କା ସବୁବେଳେ ଆମେ କ୍ଲିନ୍ ରଖୁଛୁ ଆମ ଛାତ ଉପରକୁ, ଆଉ ତା ସହିତ ସବୁ ମଝି ପର୍ସନ୍ଟା ନା ସବୁବେଳେ ଫାଙ୍କା ରଖୁଛୁ, କାହିଁକିନା ଧନ ଦୌଡ଼ା ଦୌଡ଼ି କରୁଛନ୍ତି ନା, ସେଥିପାଇଁ କା ସବୁବେଳେ ଫାଙ୍କା ରଖୁଛୁ। କୁଣ୍ଡ ଗୁଡ଼ା ସବୁ ସାଇଡ଼୍ କରିକି ରଖିଛି, ସେ ଫୁଲ ଗଛ ବି ସବୁ ସାଇଡ଼୍ କରିକି କାନ୍ଥ ପାଖାପାଖି ରଖିଛି, ଯେମିତି ତାଙ୍କ ଗୋଡ଼ ହାତ ନବାଯିବ, କାହିଁକିନା ଝୁଣ୍ଟି ଝାଣ୍ଟି ପଡ଼ିବେ ନା। ଛାତ ଦେଖନ୍ତୁ କେତେ ପରିଷ୍କାର, ଏଠି ବାପ ଝିଅ ଦେଖନ୍ତୁ ମଜାମସ୍ତି କରୁଛନ୍ତି, ଏତିକି ସାରା ପିଜୁଳି, ମୁଁ ପିଜୁଳି ଧରିପାରୁନି, ତ ଡାଲା ବି ଆଣି ନାହିଁ, ତ ଏମିତି ହିଁ ନେଇକି ତାକୁ ଘରକୁ ଯିବି। ତ ହଜବେଣ୍ଡ ଏପଟେ କାମ କରୁଛନ୍ତି, ମୁଁ କହିଲି ମୁଁ ଯାଉଛି, କାହିଁକିନା ଏବେ ସବୁ ପ୍ରନିଙ୍ଗ କରିବେ ନା, ସବୁ ହେଉଛି ଏବେ ସାମ୍ବାଳି ସମୟ, ସାମ୍ବାଳି ଲାଗିଯିବ, କୌଣସି ଗଛରେ ତା'ର କେୟାରିଂ ନେବାକୁ ହେବ, ସବୁ ଗଛକୁ ଚେକ୍ କରିବାକୁ ପଡ଼ୁଛି ବି ସବୁବେଳେ ପାଇଁ। ଏଠି ମନ୍ଦାର ଗଛ ଦେଖନ୍ତୁ କେତେ ସାରା କଢ଼ ହେଇଛି, କାଲି ସବୁ ଫୁଟିବୁ, ସବୁ ମାନେ ଯେମିତି ପେନ୍ଥା ଧରିକି ହୁଏନି ସେମିତି ଟାଇପ୍ର ପେନ୍ଥା ଧରିକି ହେଇଛି। ମୁଁ ଚାଲିଲି ଏବେ ଘରକୁ ପିଜୁଳି ଧରିକି ଖାଇବା ପାଇଁ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖିଲି, ପୁଣି ଦେଖା ହେବ ବହୁତ ଜଲ୍ଦି ନେକ୍ସଟ ବ୍ଲଗ୍ଟି, ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।